ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋର 3 ନମ୍ବର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ତ ଆମର 8 ଘଣ୍ଟା ସିଫ୍ଟ ଥିଲା, ବେଗି ସରିଗଲା। ଆଜି ଆମେ ବେଗି ଆସିଲୁ ହେରି। ଦେଖନ୍ତୁ, ଦେଖାଉଛି ବାବା। ଆମ ଘର କୁଆଡେ ଯିବ ବର୍ତ୍ତମାନ ବା? ସଫା ଚାଲିଛି। ଚା ପିଆଉଛି। ଚା ପିଇବାକୁ ଯିବ? ଆଉ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିଲ, ଜୟ ଜଗନ୍ନାଥ। ଏବେ ଚା ପିଇବାକୁ ଯିଏ ଜୟ ଜଗନ୍ନାଥ କହିଦେଲେ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘର ସଫାସୁତୁରା ହଉ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପେଟ ଥଣ୍ଡା ପାଇଁ ଆମେ ସକାଳୁ ସକାଳୁ ନଣ୍ଡା ବଗୁଲି ପାଣି, ମିଶିରି ପାଣି ପିଉଛୁ। ଏଳ ପିଇ ସାରିଲା ପରେ ଆମର ଘର ସଫା କାମ ହେବ, କାହିଁକିନା ଆଜି ଯେହେତୁ ଆମର ଛୁଟି ଦିନ, ଘର ସଫା କରାହେବ। ଆଉ ଆଜି ତ ସଂକ୍ରାନ୍ତି, ସେଥିପାଇଁ ସାତ୍ତ୍ୱିକ ଭୋଜନ। ଆଜିର ମେନୁରେ ଅଛି ଭାତ। ଚାଲନ୍ତୁ, ଘର କାମରେ ଲାଗିଯିବା। ତାପରେ ଘର କାମ ସରିଲା ପରେ ଏକ୍ସରସାଇଜ, ଏକ୍ସରସାଇଜ ସରିଲା ପରେ ପ୍ୟାଣ୍ଟ ସାର୍ଟ, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ସଫା କରିବା। ଆଉ ମୋ ବାବା ବର୍ତ୍ତମାନ ଯିବେ ଚା ପିଇବାକୁ। ଚା ପିଇ ସାରିଲା ପରେ ଫୁଲ ଧରି ଆସିବେ, ତାପରେ ଠାକୁର ପୂଜା ହବ। ଆଉ ଝାଡ଼ୁ ମାରା ହେଇଗଲା, ସବୁ ଝାଡ଼ୁ ମାରା ହେଇଗଲା। ବର୍ତ୍ତମାନ ଘରଟା ପୁରା ସଫା ହେଇଗଲା। ଆମେ ମାପ ମାରି ଘରକୁ ସଫା କରିବା। ଦେଖନ୍ତୁ, ମାପ ମାରିବା। ଦେଖନ୍ତୁ, ମାପ ମାପ ମାରିକିରି ପୁରା କେର କେରା କରି ସଫା କରିବା ଘରଟା। ଯେହେତୁ ସଂକ୍ରାନ୍ତି, ଯୋଉଠି ଯୋଉଠି ରହିଲେ ହେଲେ, ଯେହେତୁ ଆଜି ସଂକ୍ରାନ୍ତି, ଯୋଉଠି ରହିଲେ ହେଲେ ଆମର ଓଡ଼ିଆ ପରମ୍ପରା, ଆଦର୍ଶ, ରୀତିନୀତିକୁ ମନେ ପକାଇବା ନିହାତି ଦରକାର। ଆଉ ଆମର ପୂଜା ପର୍ବପର୍ବାଣି ସବୁ କରିବା ନିହାତି ଦରକାର। ସାଙ୍ଗମାନେ ଯୋଉଠି ରୁହନ୍ତୁ ରୁହନ୍ତୁ, ଦେଶରେ ରୁହନ୍ତୁ ବା ଦେଶ ବାହାରେ ରୁହନ୍ତୁ, ସବୁବେଳେ ଆମ ନିଜର ପରମ୍ପରା ଆଦର୍ଶକୁ ମନେ ରଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ ମନେ ରଖନ୍ତୁ। ଆଉ ଆମର ନିଜର ଓଡ଼ିଶାର କଲଚର, ପରମ୍ପରା ଏସବୁକୁ ନେଇ ବଞ୍ଚିବାକୁ ନିହାତି ସମସ୍ତଙ୍କୁ ଅନୁରୋଧ। ଆଉ ଆଶା କରୁଛି ଆପଣଙ୍କୁ ମୋର ବ୍ଲଗ୍ଟା ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ବ୍ଲଗିଂ ମୁଁ କରୁଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ମା ଝାଡ଼ୁ ମାରା, ମାପ ମାରା ସରିଲା। ବର୍ତ୍ତମାନ ପୁରା ଘରଟା ସଫା ହେଇଗଲା। ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର। ଆମେ ଲାସ୍ ଅଏଲ୍ ୟୁଜ୍ କରୁଛୁ ଘର ସଫା କରିବା ପାଇଁ ସପ୍ତାହରୁ 3 ଥର। ଦେଖନ୍ତୁ, ଘରଟା ଦେଖନ୍ତୁ, କିଚେନ୍ ବି ସଫା, ପୁରା ସଫା ହେଇଯାଉଛି, ପୁରା ସଫା। ଦେଖନ୍ତୁ, କିଚେନ୍ ସଫା। ଦେଖନ୍ତୁ, ଆମ ଝରକା ମୁଁ ଟିକେ ଦେଖେଇ ଦେଉଛି, ବାହାରର ଦୃଶ୍ୟ ଟିକେ। ଆଜି ପୁରା ସଫା, ପୁରା ବାହାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ପୁରା ସଫା ସୁତୁରା ହେଇକି ଅଛି, ପୁରା ସଫା ହେଇକି ରଖାଯାଇଛି, କାହିଁକିନା ସଂକ୍ରାନ୍ତି ଆଜି, ସେଥିପାଇଁ ସଫା ସୁତୁରା ନିହାତି ଦେଖାଯିବା ଦରକାର। ଦେଖନ୍ତୁ, ଆମ ଡଗ୍ ଶୋଇଛି। நல்லா இருக்குங்களா? ଭଲ ଅଛୁ? ହୁଁ ସେ ଆରାମସେ ଶାନ୍ତିରେ ଶୋଇଥିଲା। ଏବେ ଶୀତ କରୁଛି, ଥରୁଛି। ଦେଖନ୍ତୁ, ଶୀତ ଲାଗୁଛି, ଶୀତ ପୁରା ଲାଗୁଛି। ହାଇ ମାରିଲାଣି ଶଳା। ଏବେ ଶୋଇକିରି ଉଠିଲା, ଆଉ ଥରେ ଶୋଇବ। ଆଜି ମୁଁ ଦେଖେଇବି ଉପରର ଭ୍ୟୁ କେମିତି। ଦେଖନ୍ତୁ, ଦେଖନ୍ତୁ, ସୂର୍ଯ୍ୟ ଦେବତା ଆସି ଆଗମନ ହେଉଛନ୍ତି। ସୂର୍ଯ୍ୟ ଉଦୟ ହେଉଛି ବର୍ତ୍ତମାନ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଆଜି। ଆଜି ପୁରା କେରକେରା ଦୃଶ୍ୟ ସାଙ୍ଗମାନେ। ପୁରା ଏ ସାଇଡ଼ର ଦୃଶ୍ୟ ଟିକେ ଦେଖନ୍ତୁ, ଅତି ସୁନ୍ଦର। ଦେଖନ୍ତୁ, ଆଉଥରେ ଆସିକି ଏଇଠି ଶୋଇ ପଡ଼ିଲାଣି ଶଳା। ଶୋ ଶୋ। ଯାଉଛୁ ଏବେ ପ୍ୟାଣ୍ଟ ସାର୍ଟ ଛଡ଼େଇବା, ଗାଧା ପାଧ କରିକିରି ତାପରେ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ଆଜି ଲଞ୍ଚରେ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ପୁରା ବ୍ଲଗ୍ ଆଜି ଆଣିଛି। କିନ୍ତୁ ସାଙ୍ଗମାନେ, ଗାଧା ପାଧା କରି ଆମେ ରେଡ଼ି ହେଇଯାଇଛୁ, ପୁରା ସଫାସୁତୁରା ହେଇଯାଇଛି। ଚାଲନ୍ତୁ ଦେଖିବା ଘରେ କ'ଣ ରୋଷେଇ ଚାଲିଛି। ଆଉ ମୋ ସାନ ଭାଇ କେତେ ଦିନ ପରେ ଆମ ଘରୁ ଆଇଛି ଦେଖ, ଶାଗ ଖୁଣ୍ଟା ନାଗିଛି ସିଏ ଗୋଟେ। ସାନ ଭାଇ, ହାଇ କରିଦିଅ। ତାପରେ ଯିଏ କ'ଣ ରୋଷେଇ ହେଇଛି ବାବା, ଆଜି କ'ଣ କ'ଣ ରୋଷେଇ ହବ ଟିକେ କହିଦେଲ ସାଙ୍ଗମାନଙ୍କୁ, କହିଦିଅ ଟିକେ। ଭାତ, ହଁ। ଡାଲି, ଡାଲି, ଆଉ ଗୁଆଁର ରାଇ, ହଁ, ଟମାଟୋ ଖଟା। ମାନେ ଏତିକି ଆଇଟମ୍ କ'ଣ ପାଇଁ? ଆଜି ସଂକ୍ରାନ୍ତି ଉପଲକ୍ଷେ। ଆଜି ସଂକ୍ରାନ୍ତି ଉପଲକ୍ଷେ କିଛି ସାର୍ଥିକ ଭୋଜନ ହବ। ଦେଖନ୍ତୁ, ଭାତ ବର୍ତ୍ତମାନ ଭାତ ହେଇଗଲାଣି। ଡାଲି ହେଲେ ହେଇଯାଇଛି। ଡାଲି ହେଲେ ହେଇଗଲାଣି। ଏଇଟା ଗୁଆଁର ରାଇ ହବ। ଏବେ ଆଉ ଟମାଟୋ ଖଟା ହବ। ବର୍ତ୍ତମାନ ଗୁଆଁର ରାଇ ବସିଛି, ମସଲା ପକଉଛନ୍ତି ବାବା। ଦେଖନ୍ତୁ ସାଙ୍ଗମାନେ, ମୋ ବାବା ହଉଛନ୍ତି, ମାନେ କହୁନାହାନ୍ତି, ନ୍ୟାସନାଲ ରୋଷେଇଆ। ମୋ ମା ହଉଛି ଗାଉଁଳି ରୋଷେଇଆ, ମୋ ବାବା ହଉଛି ଇଣ୍ଟରନ୍ୟାସନାଲ ରୋଷେଇଆ। ଚାଇନିଜ ଟୁ ନେଇକିରି ତନ୍ଦୁରୀ ପର୍ଯ୍ୟନ୍ତ ତାଙ୍କେ ସବୁ ଆଇଟମ କରିପାରିବେ। ଆମ ଫ୍ୟାମିଲିରେ ସମସ୍ତେ ରୋଷେଇଆ, କିନ୍ତୁ ମୁଁ ଗୋଟେ ଇଏ ଲୋକ, ଟେଷ୍ଟ କରିକିରି କମେଣ୍ଟ ଦେଇଥାଏ, ଜଜ୍ କରେ। ମୁଁ ଖାଇବାକୁ ନେଇ ଜଜମେଣ୍ଟ କରିଥାଏ। ସମସ୍ତେ ଆମର ଗାଧ ପାଧ ସରିଯାଇଛି ସାଙ୍ଗମାନେ। ଏବେ ରୋଷେଇ ସରିଲା ପରେ ଖାଇବା ପିଇବା ଆରମ୍ଭ କରିବା। ତାପରେ ଆଇଟମ୍ କେମିତି ହେଇଛି କ'ଣ ମୁଁ କହିବି। ଆଉ ରୋଷେଇ ତ ସରିଲା, ଠାକୁରଙ୍କୁ ଭୋଗ ଲାଗିଗଲା। ବର୍ତ୍ତମାନ ମୁଁ ଖାଇବି, ଟେଷ୍ଟ କରିବି ପ୍ରସାଦ କେମିତି ହେଇଛି। ଆଉ କ୍ୟାମେରାମ୍ୟାନଙ୍କୁ କହୁଛି ଟିକେ ଖାଇବା ଉପରେ ଦୃଷ୍ଟି ଦେବା। ବୋଇତାଳୁ, ଆଳୁ, ବାଇଗଣ, ଟମାଟୋ ଖଟା, ଶାଗ ଭଜା, ମୁନିଗା ଆଳୁ ଗୁଆଁର ଭଜା, ଭାତ, ଡାଲି ଆଉ ଗାଣ୍ଠିଆ। ଚାଲନ୍ତୁ ଟେଷ୍ଟ କରି ଦେଖିବା ଟେଷ୍ଟ କେମିତି ହେଇଛି। ଖାଇବା ଖାଇବା ଟେଷ୍ଟ କେମିତି ହେଇଛି ଦେଖନ୍ତୁ। ଆମର ହିନ୍ଦୁ ଶାସ୍ତ୍ରରେ ଯାହା ଅଛି ତାକୁ ନେଇ ନୀତି ନିୟମ ଆମେ ପାଳନ କରୁଛୁ। ପ୍ରସାଦ ଷ୍ଟାଇଲ, ମାନେ ଟେଷ୍ଟ ସବୁ ଜାଗାରେ ବହୁତ ଭଲ। ବିନା ପିଆଜ ରସୁଣ, ଇଆଡ଼ୁ ସବୁ ଯାକ ଟେଷ୍ଟ ଭଲ ଅଛି। ଖଟା ଟେଷ୍ଟ ନେଇକିରି ଗାଣ୍ଠିଆ ଟେଷ୍ଟ, ଶାଗ ଭଜା ଟେଷ୍ଟ, ଭାତ ଡାଲି ଟେଷ୍ଟ, ମୁଣ୍ଡ ଖରାପ ଟେଷ୍ଟ। ଆଉ ଆଜି ବି ଆପଣ ବନାନ୍ତୁ, ପ୍ରତି ସବୁ ସଂକ୍ରାନ୍ତିରେ ଏମିତି ଆଇଟମ୍ ବନେଇ ଖାଆନ୍ତୁ। ଆଉ ନିଜ ମାନେ ନିଜେ ହିନ୍ଦୁବାଦୀର ନାରା ନେଇ ବଞ୍ଚନ୍ତୁ ଆଉ ସଦାବେଳେ ଧର୍ମ ବିଶ୍ୱାସରେ ରୁହନ୍ତୁ। ଆଉ ଖାଇସାରିଲା ପରେ ଯିବା ରେଷ୍ଟ କରିବା, ଆଉ ଥରେ ଉପରଓଳି ଉଠିକି ଭିଡ଼ିଓ କରିବା। ଆଉ ରହିଲି। ଶୋଇକି ଉଠିଲା ପରେ ପିଲାମାନେ ମୋତେ ହାଇ କରିଦେଲେ, ତାଙ୍କୁ କିଛି ଚକୋଲେଟ୍ ଦେଇଦେଲି, ଚାଲିଲି। ଚକୋଲେଟ୍ ଏପରି ଟେଷ୍ଟ। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ସୁନୁ ଭାଇ ପୁରା କେରେ କେରେ ଷ୍ଟାଇଲରେ ଅଛନ୍ତି। କହିବା। ବାପିନା ପୁରା ସଜାରେ ନାଗି ଯାଇଛନ୍ତି ହିରୋକୁ। ମୁଣ୍ଡ ଚାଲି ଚାଲି ସାଡୁ ବନଉଥିବ, ଆଡେ ମୁଣ୍ଡ ଟିକେ ହାତ ମାରୁଥିବ, କଲର ଟିକେ ଏମିତି ଟେକୁଥିବ, ହେଲା? ହିରୋ ହିରୋ। ଦୂରରୁ ଚାଲି ମୁଁ ତମକୁ କହୁଛି, ଏମିତି ଚାଲି ଚାଲି କରିବ। ପୋଜ ବତା, ପୋଜ କୁହ, ପୋଜ କୁହ। ସାଡୁ ବନେଇବ, ଏମିତି ହାତ ମାରିବ, ଏମିତି colour. Okay, right. Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ରିଲ୍ସ ଭିଡ଼ିଓ ଫଟୋ ମାନେ ସୁଟିଂ ସରିଲା। ବର୍ତ୍ତମାନ ଏବେ ଆମ ଘରୁ ଆସିଲୁ ହେରି। ଘରେ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଆଜି ବିରିୟାନୀ ହେଇଥିବ ବୋଲି ମୋର ମାନେ ମୋତେ ଲାଗୁଛି। ଦେଖିବା, ମୁଁ ଦେଖାଉଛି, ଦେଖନ୍ତୁ କିନ୍ତୁ ସାଙ୍ଗମାନେ, କ'ଣ ହେଇଛି ଦେଖିବା ରୋଷେଇ। ଦେଖନ୍ତୁ, ବିରିୟାନୀ ପାଇଁ ଟମାଟୋ ରଖିଦେଇଛି ମୋ ଭାଇ, ପିଆଜ, ଭୃସୁଙ୍ଗା ପତ୍ର, ମୂଳା, ତାପରେ ଅଦା ରସୁଣ, ମୂଳା, ପିଆଜ ଆଉ ଦହି ମିଶେଇ ସାଲାଡ଼ଟେ ହେବ। ଚାଲନ୍ତୁ ଦେଖିବା ବିରିୟାନୀ ପାଇଁ କ'ଣ କ'ଣ ନିଆହେଇଛି। ଏ ବିଟ୍, ଲଙ୍କା ମରିଚ, ଭୃସୁଙ୍ଗା ପତ୍ର, ଟମାଟୋ ଆଉ ଅଦା ରସୁଣ, ତା ସାଙ୍ଗକୁ ଚାଉଳ। ଆପଣ ଦେଖନ୍ତୁ, ଦେଖନ୍ତୁ, ଗ୍ୟାସ୍ରେ ଏବେ ବର୍ତ୍ତମାନ ବିରିୟାନୀ ବସିଥିଲା। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ବସେଇଦେଲୁ। ଆଉ ଗୋଟେ 5 ମିନିଟ୍ ଜଗିଲେ ବିରିୟାନୀ ହେଇଯିବ। ତାପରେ ମୁଁ ଦେଖେଇବି ବିରିୟାନୀ କେମିତି ହେଇଛି। ଦେଖନ୍ତୁ, ମୋ ସାନ ଭାଇ ପ୍ରେସର କୁକର ଖୋଲୁଛନ୍ତି। ବିରିୟାନୀ କେମିତି ହେଇଛି ଦେଖିବା ବର୍ତ୍ତମାନ। ଏ ଭାଇ କେମିତି ଆଣିଛି ଦେଖନ୍ତୁ, ବହୁତ ସୁନ୍ଦର। ଆହା, କଲର କଲର ଦେଖନ୍ତୁ। ବିରିୟାନୀ ପୁରା ଫ୍ଲେଭର ଆଉ କଲର କେରେ କେରେ ହେଇକି ରହିଛି। ଚାଉଳ ମିଲାରେ। ବାବା, ସାଲାଡ ବନଉଛ, ହେ କ୍ୟଁ କ୍ୟଁ ପକେଇଛ କହିଲ, କ୍ୟାମେରା ଟିକେ ଦେଖିକି କହିଦିଅ। ସାଙ୍ଗମାନେ ହେଲେ ଅଛନ୍ତି। କାକୁଡ଼ି, ହୁଁ କଞ୍ଚା ଲଙ୍କା, ହୁଁ ମୂଳା, ହୁଁ ଟମାଟୋ, ହୁଁ ପିଆଜ, ହଁ ଦହି, ହୁଁ ଲୁଣ ଆଉ ଧନିଆ ପତ୍ର। ହେଲେ ସାଲାଡ଼ ହେଇଯିବ ନାଇଁ? ତାପରେ ଆମେ ବିରିୟାନୀ ସାଲାଡ଼ରେ ଖାଇବା ଆଉ। ଦେଖନ୍ତୁ, ଆମ ସମସ୍ତ ପାଇଁ ବିରିୟାନୀ ରେଡ଼ି ହେଇଗଲା। ମୋ ଭାଇ ବାଢ଼ୁଛି, ତାପରେ ଖାଇବା ଆଉ ସମସ୍ତେ ଆଉ ହେଲା। ଆଉ ବର୍ତ୍ତମାନ ଆମେ ବିରିୟାନୀ ଖାଇସାରିଲୁଣୁ, ରାତିର ଖାଇବା ଖାଇସାରିଲୁଣୁ। ଯାଇକିରି ଶୋଇବା, ଶୋଇକିରି ସକାଳୁ ଉଠିକିରି ଦୁଇଟି ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ଏ ବ୍ଲଗ୍ଟା ଯଦି ଭଲ ଲାଗିଛି, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମିଠା ମିଠା କମେଣ୍ଟ ଦେବା ଭୁଲିବେ ନାହିଁ। ଆଉ ଭିଡ଼ିଓ କେଉଁଠୁ ଆପଣମାନେ ଦେଖୁଛନ୍ତି, ତା ଟିକେ କମେଣ୍ଟ ବକ୍ସରେ ଜଣେଇଲେ ଆମେ ଟିକେ ଆମକୁ ଟିକେ ଭଲ ଲାଗିବ। ରହୁଛୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।